ଏତେ ବଡ଼ ବସିବାର ଅଛି। ହଁ ମୋ ସାଙ୍ଗ ଆସିଥିଲା ଗଣେଶ ଠାକୁର ଦେଖିକି ସେଠୁ ଗଣେଶ ମୂର୍ତ୍ତି ସବୁ ବିକ୍ରି ହେଉଥିଲା। ଆଜି ବିକ୍ରି ହେଲେ କାଲି ପାଖରୁ ପୂଜା ଆରମ୍ଭ ଆମର ଗଣେଶ ମହାପ୍ରଭୁଙ୍କର। ଆମେ ବାହାରିଛୁ ଏବେ ମୂର୍ତ୍ତି ଦେଖିବା ପାଇଁ ଯିବୁ। ମୂର୍ତ୍ତି ଦେଖିବା ପାଇଁ ଯିବୁ ସେଇଠି ଦେଖିବା କେତେ ବଡ଼ ବଡ଼ ମୂର୍ତ୍ତି ସେଠି ହେଉଛି। ଆମେ ଯାଉଛେ ଏବେ ଦେଖିବା। ଏଇଟା ହେଉଛି ଲୋକେସନ୍ ହେଉଛି ଗାଗିଲାପୁର ହାଇଦ୍ରାବାଦ ଗାଗିଲାପୁର ରେଲୱେ ଷ୍ଟେସନ ବସ୍ ଷ୍ଟାଣ୍ଡ ଗଳି ରାସ୍ତା ଗାଗିଲାପୁର ଗଳି ରାସ୍ତା ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି। ଏଠି ମୂର୍ତ୍ତି ନେଉଛନ୍ତି ଏଇଠି ସେଠି ଇଏର କହିଦେବା ସ୍ପିକର ଏଇଟା ଲଙ୍ଗ୍ ଭିଡ଼ିଓଟା ଠିକ୍ ମୋ ରୁମ୍ ଠାରୁ 200 ମିଟର ଦୂରରେ ଆମର ଗଣେଶ ମହାପ୍ରଭୁଙ୍କର ମୂର୍ତ୍ତି ସେଠି ତିଆରି ଚାଲିଥିଲା। ଆଜି ସମସ୍ତେ ଆସିକି ଟ୍ରକରେ ଟ୍ରାକ୍ଟରରେ ଆସିକି ନେଇଯାଉଛନ୍ତି। ଆମେ ଦେଖିବା କେତିକି କ'ଣ କ'ଣ ଗଣେଶ ମୂର୍ତ୍ତି ସବୁ ଅଛି। ବହୁତ ସୁନ୍ଦର ଡିଜାଇନ୍ ବି ହେଇଛି ଗଣେଶ ମୂର୍ତ୍ତିଙ୍କର, ବହୁତ ସୁନ୍ଦର। ଗୋଟେ ମୂର୍ତ୍ତି ପୁରା 15,000, 20,000, 30,000, 35,000 ଏମିତି ବିକ୍ରି ଚାଲିଛି। ଯିଏ ଯାହାର ବୁକିଂ କରୁଛନ୍ତି ଆସିକି ନେଉଛନ୍ତି। ସାଙ୍ଗ ମୁଁ ପହଞ୍ଚି ଯାଇଛି ଗଣେଶ ମୂର୍ତ୍ତି ସବୁ ଏଇଠି ଅଛନ୍ତି ଆମର ଗାଗିଲାପୁର। ପୁରା ଗୋଟେ ମୂର୍ତ୍ତି ଆପଣଙ୍କୁ ମୁଁ ଦେଖାଉଛି। ସତ କହୁଛି ନାଲିଆ ମୂର୍ତ୍ତି ଲାଲ କଲର ରେଡ୍ କଲର ବହୁତ ହି ବଢ଼ିଆ ହେଇଛି। ମାନେ ଏମାନଙ୍କର ହାଲକା ଯେତିକି ମୂର୍ତ୍ତି ବଡ଼ ବଡ଼ ବି ସେତେ ହାଲକା ହେଇଛି। ହାଲକା ମୂର୍ତ୍ତି ଅଲଗା ମାଟିର ହେଇଛି ଏ ମୂର୍ତ୍ତି ଗୁଡ଼ାକ। ବହୁତ ହି ବଢ଼ିଆ ଡିଜାଇନ୍। ଯେଉଁ କଲର୍ ପାଇବେ ସେମିତି କଲର୍ ଡିଜାଇନ୍ ମିଳିବ ଏଇଠି। ମାନେ ଆଗରୁ ବି କିଛି ବୁକିଂ ହେଇସାରିଛି। ଦେଖନ୍ତୁ ଯେଉଁଗୁଡ଼ାକର କାଗଜ ମରା ହେଇଛି କିଛି ବୁକିଂ ହେଇସାରିଛି ଆଉ କିଛି ବୁକିଂ ହେଇନାହିଁ। ଏଠି ଆସିକି ବି ବିଲ୍ ବନାଉଛନ୍ତି। ସମସ୍ତେ ନେଉଛନ୍ତି 30,000, 40,000, 20,000, 15,000 ଏମିତି ଯେମିତି ମୂର୍ତ୍ତି ଷ୍ଟାଇଲ୍ର ସେମିତି ରେଟ୍ ମିଳୁଛି। ସେପଟେ ଦେଖନ୍ତୁ କେମିତି ବିଭିନ୍ନ ବହୁତ ସୁନ୍ଦର ବହୁତ ଡିଜାଇନ୍ ବି ସୁନ୍ଦର ହେଇଛି ଆଉ ବହୁତ ହି ବଢ଼ିଆ ଡିଜାଇନ୍ ହେଇଛି। ବିଶ୍ୱାସ କରିପାରିବେନି ଆପଣ ଏମିତି ସୁନ୍ଦର ଯିବା ପାଇଁ ରୁମ୍କୁ ଇଚ୍ଛା ହେଉନି। ଏମିତି ସୁନ୍ଦର ଡିଜାଇନ୍ ହେଇଛି ବିଭିନ୍ନ ରଙ୍ଗର କଲର୍ରେ ବିଭିନ୍ନ ପ୍ରକାର ଡିଜାଇନ୍ ହେଇଛି। ଆଜି ନେଇଗଲେ କାଲି ପାଖରୁ ପୂଜା ଆରମ୍ଭ ଆମର ବାପାଙ୍କର ପୂଜା ଆରମ୍ଭ। ଏଇଠି ଦେଖନ୍ତୁ ପୁରା କ'ଣ ହେଇଛି ମୋର ଗୋଟେ ଫଟୋ ଉଠେଇବୁ ଟିକେ କାଗଜ ମାରା ହବ ବୁଝିଲୁ। କ'ଣ ପାଇଁ ନା ନେଲା ବେଳେ ଟିକେ କାଗଜ ନ ରହିନେ ଅସୁବିଧା। ଦେଖନ୍ତୁ ଏଇ ମୂର୍ତ୍ତିଟିକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଯେଉଁ କଲର୍ ଆପଣ ପାଇବେ ତଥାପି ରେଟ୍ ଥିବ 30,000 ପାଖାପାଖି। କାହିଁକିନା ଏମାନେ ବେଶୀ ନେଉଛନ୍ତି ଏଠି ମୂର୍ତ୍ତି ବି ସେମିତି ନେଉଛନ୍ତି। ସେତିକି ପଇସା ଦେଇକି ବି ନେଉଛନ୍ତି। ଆଉ ସେପଟେ ଦେଖନ୍ତୁ ମୂର୍ତ୍ତି ଗୋଟେ ବିକ୍ରି ହେଇସାରିଛି। ସେ ତାଙ୍କୁ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ସିରିଏଲ୍ ନମ୍ବର ଦିଆହେଇଛି। ତାଙ୍କର ସିରିଏଲ୍ ନମ୍ବର ଅନୁଯାୟୀ ତାଙ୍କର ବିଲ୍ ହେଇଥିବ। ସେଇ ବିଲ୍ ଅନୁସାରେ ପଇସା ଦେବେ, ମୂର୍ତ୍ତି ନେଇକି ଯିବେ। ଆଗେ ପଇସା ପେମେଣ୍ଟ କରିବେ, ତାପରେ ମୂର୍ତ୍ତି ନେଇକି ଯିବେ। ଦେଖନ୍ତୁ 105 ନମ୍ବର କେତେ। ଏଇଟା ହେଉଛି ଗୋଟେ ଷ୍ଟୋର୍। ଆହୁରି 2-3ଟା ଷ୍ଟୋର୍ ଅଛି ଏପଟେ ସେପାରିକି 2-3ଟା ଷ୍ଟୋର୍ ଅଛି। ଏପଟେ ଦେଖନ୍ତୁ ଏଇ ମୂର୍ତ୍ତିଟିକୁ ମାନେ ବିକ୍ରି ସରିଯାଇଛି। ଏଇ ମୂର୍ତ୍ତିଟିକୁ ସେମାନେ ନେଉଛନ୍ତି। ଟେକ୍ନିକ୍ର କାଢ଼ିବା ପାଇଁ ପଡ଼ୁଛି। କ'ଣ ପାଇଁ ନା କିଛି ଏଇଠି ହାତ ମାରିଦେଲେ ଭାଙ୍ଗିଯିବ। ସେଥିପାଇଁ ସେ ତଳେ କ'ଣ ଗୋଟେ ପ୍ଲାଷ୍ଟିକ୍ ଦେଉଛନ୍ତି, ଘୋଷାଡ଼ି ସାଙ୍ଗେ ନେଇକି ପଳାଉଛନ୍ତି। ସେ ତଳେ କିଛି କ'ଣ ଏଇ ପ୍ଲାଷ୍ଟିକ୍ଟା କ'ଣ ଗୋଟେ ଦେଉଛନ୍ତି, ସେଇଟାକୁ ଖାଲି କାଢ଼ିକି ନେଇଯିବେ ସାଙ୍ଗେ ପଇସା ଦେବେ, ସାଙ୍ଗେ ପ୍ଲାଷ୍ଟିକ୍ ଦେଇକି କାଢ଼ିକି ନେଇଯିବେ। ଏ ମୂର୍ତ୍ତିଟା ବି ଭଲ ହେଇଛି। ମୁଁ ସେ ନେଇ ଗୋଟେ ଫଟୋ ସେଲ୍ଫି ଉଠାଉଥିଲି। ଆଉ ସେପଟେ ରବି ଘୁରୁଛି, ପଛଆଡ଼େ ଘୁରୁଛି। ପଛଆଡ଼େ କ'ଣ କରୁଛି ରବି? ସବୁ ମୂର୍ତ୍ତି ମୁଁ ଭିତରେ ପଶିଯାଇଛି ପୁରା। ଏଇ ହାତ ଯେଉଁ କରାହେଇଛି, ଏଇ ହାତରେ ଲଡ଼ୁ ଏତେ ବଡ଼ ବସିବାର ଅଛି। ହଁ ବଡ଼ ଲଡ଼ୁ ବସିବ। ସେ ଲଡ଼ୁଟାକୁ ନିଲାମ କରିବେ ଏମାନେ, ବୁଝିଲେ ନା ନାହିଁ? ଏ ନିଲାମ କଲେ 1,00,000, 2,00,000, 3,00,000, 4,00,000 ଏସବୁ ଯିବ। ମୁଁ ଦେଖିନଥିଲି ଆମର ଭାଇ
रवि भाई कहले से आसली चल प्रभु टे देखा कर देखु पूरा भितर पशि ता भितर पूरा पशि भितर नेबे नेबे से गोटे गोटे साइड कर काढ़े ना गोटे गोटे साइड सीरियल नंबर बुकिंग छुटिया भी बुकिंग सेटिक जे ने आमर से ठाकुर यही ठाकुर ने से केते टका एगुड़ाक केते टका रेट केते टका पचार पूरा रडी छाड़ी काढ़ुंट काढ़ला बेले पूजा हो पूजा कर सारा से मैंने कौन प्लास्टिक चार्टा चारि कोणर चार्टा आसन जो अच्छी आसन चारि खुंटर चार्टी प्लास्टिक कौन देगी प्लास्टिक देगी टाणी काढ़ुं सागे सागे बाहर जाऊँगी किंतु एपटे कौन से असुविधा करपटे पेलुची भांगी से खाली टेक्निक बाहर आसे से सागे सागे टाणी गोटे मिनिट सब मूर्ति की बाहर करदे ट्रैक्टर ट्रक पिकअप सब ठिया बाहर आहरी बड़ मूर्ति यहाँ हूँ आम गोटे गोटे आहरी सेपट स्टल आहरी बड़ बड़ मूर्ति अच्छी काढ़ी चल काढ़ी नहीं चल देखुं केते जल्दी टाणी काढ़ी नहीं पड़ो मैंने तले गोटे प्लास्टिक देदेले खसरिया सुविधा हो टाणी से केते बढ़िया डिजाइन है देखु नंदी उपर बसुँच केते बढ़िया डिजाइन है बहुत ही बढ़िया डिजाइन कलर दिखाई बहुत ही बढ़िया डिजाइन है मूर्ति देखुली से पचर आसी कहते यही मूर्ति ना यही मूर्ति हाइलाइट होगा से फोटो उठे ये पेमेंट करेंगे पेटीएम रे तापर जाई मूर्ति जाई ने हमर से पटे गोटे यही मूर्ति अच्छी मो रूम रे कंपनी मिलता सेमती मूर्ति देखो सब जे ठाकुर को देखला तो सही ठाकुर नहीं इच्छा हो समस्ते गोटे गोटे धरिक जाऊँ 15,000 20,000 30,000 पेमेंट कर मूर्ति सब ये पैसा बाहर देखो केमी चलती नवा प्रोसेस सब ट्रैक्टर ट्रक पिकअप सब नहीं आसुँच पूजा करी हुड़हुड़ी पकईकी नहीं जाऊँ सब भल गणपति बाबा मौरिया अधा लडू चौरिया देखु कि भाव में से नौ सांगे सांगे टाणी नौ ट्रैक्टर आन ट्रक आसी ना ये बड़ ना किंतु ये एरिया जी सब ठाकुर ये सब जाऊँगी एपटे आम आउ गोटे स्टल को आमती डिजाइन रही पूरा घर भाई मंदिर डिजाइन यहाँ अयोध्या डिजाइन है देखो केमती डिजाइन है सी बहुत दिन रू ये प्राय 4 मास 5 मास आगु पूरा तैयारी चलती देखो ये डिजाइन ये स्टल रे सब ये डिजाइन गणेश महाप्रभु एवं महादेव सीरियल नंबर भी हो सारी आउ एबे जे नेबे ना पूरा पेपर घुड़ेकी नेबे सेठी आउ देखिबेनी खुला परे पूजा हबो ये आउ गोटे स्टल रो ये मूर्ति देखंतु केते बढ़िया केते डिजाइन रो मूर्ति टी हेजी ये देखो हाथ जेते बड़ हाथ सेते बड़ लड्डू रहिबा पई कराई छी जेते बड़ हाथ रे सेते बड़ लड्डू रखिबे से माने पूजा कला बेले यही मूर्ति टी 15,000 मु बिल देखिली जे 15,000 टंकार बिक्री होई मूर्ति टी को आगे से कहूँ कौन ना पेमेंट करो तापर जाइए मूर्ति नियो मैंने पूजा कराऊँगी आगे गोटे नड़िया फटेकी पूजा करी मूर्तिटा को नेबे आउ पैसा पेमेंट कर जाने ना किंतु स्लिप देखुली 15,000 टंकार मूर्ति बिक्री होई गणपति बाप्पा मोरिया आधा लड्डू चौरिया।